Maybach music. Can anybody out there hear me? Hear me? 'Cause I just wanna say. ନମସ୍କାର। ଆଜି ମୁଁ ଓଡ଼ିଶାବାସୀଙ୍କୁ ମୁଁ କିଛି କହିବାକୁ ଯାଉଛି। ଓଡ଼ିଶାବାସୀଙ୍କୁ ଏଇ ବିନମ୍ର ଅନୁରୋଧ ଯେ ଦୟାକରି ଦୁଇ ପଦ କଥା ଶୁଣନ୍ତୁ। ମୁଁ ଯେଉଁଟା କହିବାକୁ ଯାଉଛି ଯେ ଭଗବାନ ଯେଉଁ ଲୋକମାନଙ୍କୁ ଯାହା କିଛି ଦେଇଛନ୍ତି ମନୁଷ୍ୟ ମାତ୍ର, ସେଇ ଜିନିଷଟାକୁ ମୁଁ କେମିତି ଆପଣଙ୍କର ଗୋଚରାର୍ଥେ ଜଣାଇବାକୁ ଚାହୁଁଛି ଯେ ସମସ୍ତେ ଚାହୁଁଛନ୍ତି ମୁଁ କ'ଣ ପାଇବି, କ'ଣ କରିବି, କ'ଣ ଇଚ୍ଛା ଅଛି ମୋର। ସମସ୍ତେ ଚାହୁଁଛନ୍ତି, କିନ୍ତୁ କାହିଁକି ପାଇପାରୁନାହାନ୍ତି? ତାର କାରଣ ଦୁଇଟି ଅଛି। ସେ ଦୁଇଟା କାରଣକୁ ଆପଣ ଯଦି ମନେ ରଖିବେ, ତାହେଲେ ଆପଣ ଯାହା ଚାହିଁବେ ତାହା। ଆମେ ଜାଣିଛେ ଯେ ୟୁନିଭର୍ସାଲ ପାୱାର ଅଛି, ପାୱାର ଅଫ୍ ୟୁନିଭର୍ସାଲ ବା ବିଶ୍ୱ ଶକ୍ତି ଯେଉଁଟାକୁ ଆମେ କହୁଛୁ, ସେଟାକୁ ଉପଯୋଗ କରିବାର ବିଧିଟା ପୁରାପୁରି ଭାବରେ କେହି ଜାଣି, ଯେଉଁମାନେ ଜାଣିଛନ୍ତି ତାର ଲାଭ ଉଠାଉଛନ୍ତି, ଯେଉଁମାନେ ଜାଣିନାହାନ୍ତି। ସେ ଦୁଇଟା କାରଣଟା ଆଜି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମଟି ହେଲା ଯେ ଆମେ ଯାହା ମାଗୁଛେ, ଆମେ ଯାହା କହୁଛେ ଈଶ୍ୱରଙ୍କ ଠାରେ, ୟୁନିଭର୍ସାଲ ଠାରେ, ସେ ୟୁନିଭର୍ସାଲ ପାଖକୁ ପହଞ୍ଚି ପାରୁନି। ଯାହା ବି କହୁଛେ, ଯାହା ବି ଇଚ୍ଛା ଆମର ଅଛି, କେମିତି ପହଞ୍ଚି ପାରୁନାହାନ୍ତି, ପାରୁନାହିଁ, ତା ମୁଁ କହିବାକୁ ଚାହେଁ। ଯେମିତି ମୋବାଇଲରେ ଯଦି ଟାୱାର ନଥାଏ, ହେଲେ କୌଣସି ପ୍ରକାର କଥା ଶୁଣାଯାଏନି, କୌଣସି ପ୍ରକାର ମେସେଜ ଯାଇନି, କୌଣସି ପ୍ରକାର ଫଟୋ ଯାଇନି। ତ ଟାୱାର ଥିଲେ ସବୁ କିଛି ହେଇପାରେ। ଯେମିତି ମନୁଷ୍ୟ ଯେତେବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ମାଗୁଛି, ବିଶ୍ୱ ଶକ୍ତିକୁ ମାଗୁଛି, ସେତେବେଳେ ଟାୱାରର କନେକ୍ସନଟା ଜରୁରୀ ହେବା କଥା। ଟାୱାରର କନେକ୍ସନଟା କେମିତି ହେବା କଥା? ଯେମିତି ଜଣେ କିଛି ବି ତାକୁ ଗୁହାରି କରୁଛି, ମାଗୁଛି, ତାର ଇଚ୍ଛା ପ୍ରକାଶ କରୁଛି, ଯେତେବେଳେ ପୃଥିବୀର ଯେଉଁ ଟାୱାର ଅଛି, ପୃଥିବୀର ଟାୱାର ହେଉଛି ଆମର ପୃଥିବୀ ଶକ୍ତି, ଯେନ୍ଟାକି ଓମ୍ ବୋଲି ଆମ ପୃଥିବୀର ଯେନ୍ ଶକ୍ତିଟା ଅଛି, ତାକୁ କ'ଣ ଅନହଦ ନାଦ। ସେଇ ଶକ୍ତିଟା, ଟାୱାରଟା ହେଉଛି ଅନହଦ ନାଦ ବୋଲି ଯେଉଁ କୁହାଯାଉଛି, ଅନହଦ ନାଦ ଯେନ୍ଟାକି ପୃଥିବୀର ଶକ୍ତି। ସେଇ ଶକ୍ତିକୁ ପ୍ରଥମେ ଟାୱାର ବୋଲି ଧରି ସେଇ ଶକ୍ତିକୁ ପ୍ରଥମେ ମାଇଣ୍ଡରେ ଆଣିବେ। ତାପରେ ନିଜେ ନିଜର ସଂକଳ୍ପକୁ ସିଦ୍ଧି କରି ସେ ଟାୱାର ସହିତ ଯୋଡ଼ି କରି ଯାହା କିଛି ଆପଣ ମାଗିବେ, ତାହା କିଛି ପାଇପାରିବେ। ତ ଆପଣଙ୍କର ଯେତେବେଳେ ଯାହା କିଛି ପ୍ରକାଶ କରୁଛନ୍ତି ବିଶ୍ୱ ଶକ୍ତି ଠାରେ, ଟାୱାରକେ କନେକ୍ସନ୍ କରନ୍ତୁ, ସେ ବିଶ୍ୱ ଶକ୍ତିର ଅନହଦ ନାଦ ସାଙ୍ଗରେ ଯୋଡ଼ି ଦିଅନ୍ତୁ ଏବଂ ସ୍ୱନିର୍ମଳ ଭାବରେ ତାହାଙ୍କୁ ଆପଣ ଜଣାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳ। ଦୁଇ ନମ୍ବର କଥା ହେଲା ଯେ